କେସେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ନୃସିଂହ ଜନ୍ମୋତ୍ସବ ପାଇଁ କଳାକାର ବରଣ। ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଗ୍ରାମରେ ନୃସିଂହ ଜନ୍ମୋତ୍ସବ ପାଇଁ ଆଜି ଗ୍ରାମର ନୃସିଂହ ମନ୍ଦିରରେ ନୃସିଂହ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ପରେ କଳାକାର ବରଣ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 3, 4 ଓ 5 ତାରିଖ 3 ଦିନ ଧରି ହେବାକୁ ଥିବା ଭକ୍ତ ପ୍ରହ୍ଲାଦ ଓ ନୃସିଂହ ଜନ୍ମୋତ୍ସବ ମୁକ୍ତାକାଶ ଖୋଳା ରଙ୍ଗ ମଞ୍ଚ ପାଇଁ ହିରଣ୍ୟକଶିପୁ ଭୂମିକାରେ କଳାକାର ବୃନ୍ଦାବନ ସାହୁଙ୍କୁ ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ ବରଣ କରିଥିଲେ। ଏଥିରେ ମନ୍ଦିରର ପୂଜକ ଭାଗରଥୀ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରମଣି ମେହେର, ଲାଲଜୀ ସାହୁ, ବିକ୍ରମ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ଭୂପତି ସାହୁ, ସୁବଲ ସାହୁ, ନାରାୟଣ ସାହୁ, ରାକେଶ ସାହୁ, ମୁରଲୀ ମେହେର, ଚିନ୍ତାମଣି ସାହୁ, ଗୋପାଳ ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।